ଆପଣ ଗୋଟେ ପ୍ରଶ୍ନ ପଚାରିବେ ଆପଣ ଅଫିସ ଆସନ୍ତି 10ଟା ବେଳେ ଆପଣ କରନ୍ତି କଣ ମତେ ଆନ୍ସର ଦିଅନ୍ତୁ ଆପଣ ଅଫିସ ଆସନ୍ତି 10ଟା ବେଳେ ଆପଣ କରନ୍ତି କଣ ମତେ ପ୍ଲିଜ ଗୋଟେ ସେଣ୍ଟେନ୍ସ ର ଆନ୍ସର ଦିଅନ୍ତୁ କଣ ଆପଣ କରନ୍ତି ଆପଣ କାମ କରନ୍ତି ମୁଁ 10ଟା ବେଳେ ସ୍କୁଲ ପହଞ୍ଚିଲେ ମୋ ସ୍କୁଲ गेଟ୍ ମୁଁ ଖୋଲେ କାହିଁକି ମୋ ସ୍କୁଲରେ ପିଅନ ନାହିଁ ୱାଚମ୍ୟାନ ନାହିଁ ସେ କାମ ମୁଁ କରେ ମତେ କ୍ଲାସରୁମ କୁ ଯାଏ ମୋ କ୍ଲାସରୁମ ରେ ଅଳିଆ ଗଦା ହେଇଥାଏ that I have to clean it ମତେ ସଫା କରିବାକୁ ପଡେ with my kids ମୋର ଛୋଟ ଛୋଟ ଛୁଆ ସେମାନେ କରିବେନି ମତେ କରିବାକୁ ପଡେ ମୁଁ ଝାଡୁ ଧରିଲେ ସେମାନେ ଝାଡୁ ଧରିବେ ତ ସେଠି ସୁଇପର ବି ନାହିଁ ସେ କାମ ମତେ କରିବାକୁ ପଡେ ପିଲା କ୍ଲାସ ରେ ପ୍ରେୟାର କରିବେ କ୍ଲାସ ରେ ବସିବେ ଦେଟୁ ମୁଁ ଯିବି ଟଏଲେଟ ସଫା କରିବା ସେଠି କିଏ ଅଛି କି no one was there ତ ମତେ ଯିବାକୁ ପଡିବ ସେଠି ପିଲାଙ୍କ ହେଲ୍ପ ନେଇକି ମୁଁ ବି କରିବି ପିଲା ବି କରିବେ ତ ମତେ ବି ଲାଟ୍ରିନ୍ କ୍ଲିନ୍ କରିବାକୁ ପଡିବ ମୋର ଛୋଟ ଛୁଆ ପ୍ରଥମ ଛୁଆ ଜାଣିଛି ମା ବାପା ଜାଣିଛନ୍ତି ତାଙ୍କ ପ୍ରଥମ ଶ୍ରେଣୀରେ ପଢୁଥିବା ଛୁଆଟି 5+ ଏଜ୍ ରେ ଆସେ ସ୍କୁଲକୁ ତା ନାକରୁ ସିଙ୍ଗାଣି ବହୁଥିବ ସେ ପ୍ୟାଣ୍ଟ ରେ ଝାଡା ବସିଥିବ ଦିସ୍ ଇଜ ଦ ନେକେଡ୍ ଟ୍ରୁଥ୍ ଅଫ୍ ଦି ସ୍କୁଲ ପ୍ରାଇମେରୀ ସ୍କୁଲ୍ସ ତ ସେ କାମ ବି ଆମକୁ କରିବାକୁ ପଡେ ସେଠି ସରିଲା ପରେ ଫାର୍ଷ୍ଟ ପିରିୟଡ ଯାଇଥିବ ସେକେଣ୍ଡ ପିରିୟଡ ଏଚଏମ୍ ଫୋନ କରିବେ ଆସନ୍ତୁ ଅଫିସ କି ୟୁ ହାଭ୍ ଟୁ ଗିଭ୍ ଦ ଡାଟା ଆପଣଙ୍କ ଡାଟା ଆସିବ ଏମଡିଏମ ଡାଟା ଆପଣଙ୍କର ପିଲାଙ୍କ ଡାଟା ଏସଏସ୍ ଡାଟା ଏଭ୍ରିଥିଙ୍ଗ ଡାଟା ତ କେହି ନାହାନ୍ତି କ୍ଲର୍କ କେହି ବି ନାହାନ୍ତି ତ ଆମକୁ ସେଇଟା ଫିଲ୍ଅପ୍ କରିବାକୁ ପଡିବ କେତେଟା କାମ ମୁଁ କଲି ଆପଣ ଖାଲି କାଲକୁଲେଟ କରନ୍ତୁ ସେତିକିରେ ବି ସ୍କୁଲ କାମ ସହିତ ମତେ ମ୍ୟାଚଅପ୍ କରି କରିବାକୁ ପଡେ ସେତିକିରେ ବି ଗଭର୍ଣ୍ଣମେଣ୍ଟର ମୋର ସନ୍ତୁଷ୍ଟ ହୁଏନି ଯେତିକ ଡୋର ଟୁ ଡୋର ସର୍ଭେ ଚାଇଲ୍ଡ ସର୍ଭେ ଆସିଲା ଆମେ କରିବୁ ସେନ୍ସସ୍ ଆସିଲା ଆମେ କରିବୁ ଡୋର ଟୁ ଡୋର ସର୍ଭେ ଯେତେକ ଆସିଲା ଆମେ କରିବୁ ଆଉ ସବୁଠୁ ପାଥେଟିକ୍ ସିଚୁଏସନ ମୁଁ କହିବି ଆପଣଙ୍କ ଆଖିରେ ଲୁହ ରହିବନି କରୋନାର ଯୋଉ ହାହାକାର ସମୟ ସେ ସମୟରେ କାଉ କୁକୁର ବାହାରକୁ ଆସନ୍ତିନି ସେ ସମୟରେ ଟିକେ ଶୁଣନ୍ତୁ ମୋର 3 ବର୍ଷର ଛୁଆ ତାକୁ ମୁଁ ଛାଡିଛି ଆଉ ଗୋଟେ ଛୁଆ ସେ ଆସ୍ଥମା ପେସେଣ୍ଟ ସେ ବି ଘରେ ଅଛି ମୋର ବାପା ମା ଦେୟାର ଓଲ୍ଡ ଏଜ୍ ହାଭିଂ 80 years above age 80 ବର୍ଷର ଉପର ବୟସର ସେ ଲୋକ ସେତେବେଳେ ମୋର ପଡିଛି ଡ୍ୟୁଟି ଏୟାରପୋର୍ଟ ରେଲୱେ ଷ୍ଟେସନ ମୁଁ ମନା କରିନି ସରକାରକୁ କାହିଁକି ମୁଁ ଗର୍ବରେ ଅନୁଭବ କରେ ଯେ ମୁଁ ଯୋଦ୍ଧା ଆଇ ଏମ୍ ଏ ଲିଡର ଲାଇକ୍ ଦ ଡକ୍ଟର୍ସ ଆଣ୍ଡ ଦ ପୋଲିସ ଅଫିସର୍ସ ତ ମୁଁ କିଛି ବି କହିନି କରିଛି ଆପଣଙ୍କ କର୍ମ ସେଠି ଶହ ପେସେଣ୍ଟ ଆସନ୍ତି ସେଠି ମତେ ଯିବାକୁ ପଡେ ୱିଦାଉଟ୍ ପିପିଇ କିଟ୍ ଡକ୍ଟରଙ୍କ ପାଖରେ ପିପିଇ କିଟ୍ ଥାଏ ମୋ ପାଖରେ ନେଦର ଦେयर ୱାଜ ଏ ଗ୍ଲୋଭ୍ସ ନର ଏନି ମାସ୍କ ୱିଥ୍ ମି ଆଇ ହାଭ୍ ଟୁ ପେ ଫ୍ରମ୍ ମାଇ ପକେଟ ମୋ ପକେଟ ରୁ ପେ କରିକି ମତେ ସେଗୁଡା କିଣିକି ନେଇକି ଯିବାକୁ ପଡେ ଆଉ ସେତିକି କଷ୍ଟ ସହିତ ମୁଁ ଯିବି ଯେ ରାତି 3ଟାରୁ ଉଠିକି ଦିନ 3ଟା ଯାଏଁ ମୁଁ ସେଠି କଟିବି ସେଠି ତ କେବେ ସରକାରକୁ ମନା କରାଯାଇନି କୋଉ କାମ ଆପଣଙ୍କର ବନ୍ଦ ଅଛି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଇଟ୍ ୱିଲ୍ ବି ଫୁଲଫିଲ୍ଡ ବାଇ ଦ ପ୍ରାଇଭେଟ ଟିଚର୍ସ ତ ଆଜି ମାନେ କାହିଁକି ରାଜରାସ୍ତାରେ କଣ ପାଇଁ ରାଜରାସ୍ତାରେ ଆପଣ ସିଲେକ୍ସନ କଲେ +2 ସିଟି ନାଉ ଦିସ୍ ଇଜ ଦ କ୍ୱାଲିଫିକେସନ +2 ସିଟି +3 ବିଡି ୱିଥ୍ OTET CTET ଏଭ୍ରିଥିଙ୍ଗ ଦେयर ଇଜ ଅଲସୋ ଆନ୍ ଏକ୍ସାମ ୱିଥ୍ ଦିସ୍ ତ ଆପଣଙ୍କର ପ୍ରୋସେସ ତ ଆମେ ବି ରାଜି ଅଛୁ ଆମ ପିଲା ବି ଫାଇଟିଂ କରି ପରୀକ୍ଷା ଦଉଛନ୍ତି ତ ହ୍ୱାଇ ଦେ ଆର୍ ସିଟିଂ ହିୟର ଆପଣଙ୍କ ଚପରାଶି ପାଉଛି 17,000 ଟଙ୍କା ଆପଣଙ୍କ ପିଅର ପାଉଛି 12,000 ଟଙ୍କା 18,000 ଟଙ୍କା ମୋ ଟିଚର ପାଇବ 11,000 ଟଙ୍କା 2001 ମସିହାରୁ ଚାକିରି କରି ଟିଲ୍ ନାଉ they are surviving ମୋ ବାପା ବି ଗୋଟେ ଶିକ୍ଷକ ଥିଲେ ମତେ କହିଥିଲେ ମା ତୁ ଯାହା କରିବୁ ଟିଚରସିପ କରିବୁନୁ ମୁଁ MA MPhil BEd ମୁଁ ସଫ୍ଟୱେୟାର ଚାକିରି କରିଥିଲି ବମ୍ବେରେ ବାପାଙ୍କ କଥା ମାନି କିନ୍ତୁ ଲକ୍ ୱାଜ ଦେୟାର as a girl student as a girl child I have to back to my own land ମୁଁ ମ୍ୟାରିଡ୍ ଓମେନ୍ I cannot survive there ମୁଁ କରିପାରିବିନି ମତେ ଆସିବାକୁ ପଡିବ ମତେ ସମସ୍ତଙ୍କୁ ଶୁଣିବାକୁ ପଡିବ ଆପଣ ଜାଣିଛନ୍ତି ସୋସାଇଟିର ଯାହା ଅବସ୍ଥା ତ ମୁଁ ଏଠିକି ଆସିଲି ଚାକିରି କଲି ଚାକିରିର ଦେଖିଲି ଅବସ୍ଥା ଏଇ କଣ୍ଡିସନରେ ଏମାନେ ଅଛନ୍ତି ଏମାନଙ୍କ କଥା ସରକାର ବୁଝୁଛନ୍ତି ଏମାନେ ତ ମାଗୁନାହାନ୍ତି କଲେକ୍ଟରର ଦରମା ଆଉ ଆପଣ ଜାଣିଛନ୍ତି ଏମାନଙ୍କର କ୍ୱାଲିଫିକେସନ ମାଟ୍ରିକୁଲେସନ 70-80% ନହେଲେ ଆପଣଙ୍କ ସିଟି ଆଡମିସନ ହେଇପାରିବନି କ୍ୟାରିୟର ଫାର୍ଷ୍ଟ କ୍ଲାସ ନହେଲେ ଆପଣଙ୍କର ବିଡି ଆଡମିସନ ହେଇପାରିବନି till then they are getting slow salary ଆପଣଙ୍କର 3rd division ପାଇବା ପିଲାଟି କଣ ଜାଣିଛନ୍ତି ଆପଣ ସଫ୍ଟୱେୟାର ଇଞ୍ଜିନିୟର he is getting 2 lakhs of money ମୋ ଟିଚର ତ 30,000 ଟଙ୍କା ଦରମା ପାଉଛି ସାଇକେଲରେ ଯାଉଛି ତାକୁ ଏମାନେ ଅପମାନିତ କରନ୍ତି there is no respect neither there is remuneration nor there is promotion ନା ପ୍ରମୋସନ ଅଛି ନା ପଇସା ଅଛି ତାହେଲେ କାହିଁକି କିଏ ଟିଚରସିପ କି ଆପଣେଇ ନେବ ଏ ଗରିବ ଛୁଆର ପିଲା ହିଁ ଟିଚରସିପ କରିପାରିବ ମୋ ପାଖରେ ପଇସା ନାହିଁ ଇଞ୍ଜିନିୟରିଂ ଡକ୍ଟର ଆପଣ କହିବେ ମାଗଣାରେ ବି ଇଞ୍ଜିନିୟରିଂ ହଉଛି ଗଭର୍ଣ୍ଣମେଣ୍ଟ ସିଟରେ ମୁଁ ଟ୍ୟୁସନ କୋଉଠି କରିବି 30,000 ଟଙ୍କା ଦରମା ଆପଣ 30 ବର୍ଷରେ ବି ମତେ ଦଉଛନ୍ତି ମୋ ଘର ଖର୍ଚ୍ଚକୁ ନିଅଣ୍ଟ 10,000 ଟଙ୍କା ମୋର ହାଉସ ରେଣ୍ଟ ଭୁବନେଶ୍ୱରରେ ଆପଣ ଜାଣିଛନ୍ତି ଆପଣ ରହୁଛନ୍ତି କେହି ମାଗୁନାହାନ୍ତି ଆମେ ମାଗୁନୁ ପଇସା ୟୁ ହାଭ୍ ଟୁ ଡୁ ଆପଣଙ୍କୁ କରିବାକୁ ପଡିବ ସରକାରୀ ବେତନ ଯାହା ଆପଣଙ୍କର ଅଛି ଦେବାକୁ ପଡିବ କାହିଁକି ଏତେ ଅଣ୍ଡରଷ୍ଟାଣ୍ଡ ଆପଣ ପ୍ରାଇମେରୀ ସ୍କୁଲକୁ କରୁଛନ୍ତି ମୁଁ କହୁଛି ଶିକ୍ଷକ ସମାଜକୁ ନିନ୍ଦା ଏଇଟା ନଟ୍ ପ୍ରାଇମେରୀ ନଟ୍ ହାଇ ସ୍କୁଲ ନଟ୍ ଦ ସେକେଣ୍ଡାରୀ କିଛି ସ୍କୁଲ ନାହିଁ ସବୁ ଶିକ୍ଷକ ଏକା ହେବା କଥା ଆପଣ ମୂଳଧୁଆ ଷ୍ଟ୍ରଙ୍ଗ କରନ୍ତୁ ଯୋଉଠି ଆପଣଙ୍କର ବେସିକ ଆପଣ ଚିନ୍ତା କରନ୍ତୁ ଆପଣ ଏ ପ୍ରାଇମେରୀ ସ୍କୁଲ ଆଜି ଯୋଉ ବି ଅଫିସିଆଲି ଯୋଉଠି ଯିଏ ବି ବସିଛି
दे ऑल आर फ्रॉम गवर्नमेंट स्कूल्स कहीं प्राइवेट स्कूल जाई ऊपर बसिनी तर से माने कहा हाथ धरी लिखिसंते आपण को गोटे आपण रिपोर्ट हिसाब आपण कहबी आपण अष्टम श्रेणी गोटे बही देबी कि दशम श्रेणी बही आपण पढ़ी देबे कहीं द चिल्ड्रेन देयर सीट एंड स्टैंड क्वाइटली आपण प्रथम श्रेणी छुआ को हाथ मोड़ी मोड़ी अक्षर शिखेबा लिटरेसी फाउंडेशन नियम शिखेबा केते जे कष्ट जे से जगह अनुभव करछि से ही जानि आपण थारे जानतु से फील्ड के देखिबे ए बाहर थाई कि आपण करि देबे रूल केमती मानि नेबे और ये माने काहे कि सोइछन जानछते भद्र शिक्षित नम्र देश को दुनिया को से शांत देव चेष्टा कर बार्ता दो जे आमे कहीं असह्य लोक नुहे आज ना ब्यारिकेड भंगाई था आम शांत बसीचु किंतु आपण लाठी चार्ज कर आरंभ कर कौ लाठी चार्ज कलम मुनारे लाठी चार्ज हु आर नॉट प्रेजेंट इन द स्कूल प्लीज रिपोर्ट मी व्हाट इज द कंडीशन किए आसिन मत रिपोर्ट कर कहीं जिन आप भावुं कहीं मो शिक्षक समाज आज राजु रास्त जी आज समाज को करुच्ची जो मनीष तैयारी फैक्ट्री चली एम बसवे पिला भविष्य हम कौन तार जदि मु 10,000 टंका दरमा पाइबी मो मानसिक स्थिति थी कि पढ़ेगा पिला आपण मैंने कहतु मु समाज को प्रश्न करुच्ची मु आउ क्या करनी मु नागरिक मान प्रश्न करुच्ची ए प्रश्न उत्तर आपण हाथ में ए दायित्व गुरु दायित्व आपण मान हाथ में जदि आपण मान कहे आम बसवा न्यायगत निश्चित भाव में बस रही ए गोटे दिन गोटे पद शिशु कहबी ए शिक्षा व्यवस्था परिवर्तन हम से दिन जो दिन सरकारी बाबू मान छुआ सरकारी स्कूल पाठ पढ़े यहाँ मोर अनुरोध सबू सिटीजन मान को ओडिशार बा गवर्नमेंट इंडिया जी भी हूँ गोटे आपणकर इलेक्शन पूर्व गोटे मांग करत मो छुआ मनीष हम मो छुआ आपण छुआ एकाठी पढ़े एकाठी बढ़े से दिन शिक्षा व्यवस्था निश्चित भाव में उत्पादन हो।